ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବା ଲାଗି ଯାଉଛି ସମର୍ ଭେକେସନ୍ ଆପଣଙ୍କ ଯେଉଁ ଚାଲୁଛି, ଆପଣଙ୍କୁ ଯେଉଁ ହୋମୱାର୍କ ଦିଆହେଇଛି ଇଂଲିଶର, ଆଜି ଆମେ ସବୁ ପୂର୍ଣ୍ଣ ରୂପରେ ସମାଧାନ କରିବା ଲାଗି ଯାଉଛେ। ଆପଣମାନଙ୍କୁ ମୁଁ ପୁରା ରିଭ୍ୟୁ ଦେଇଦେବି କେମିତି ଆପଣମାନେ ସମାଧାନ କରିବେ। ଆପଣଙ୍କ ସେକ୍ସନ୍ 1ରେ ଆପଣ ଏରେ ଦେଖିପାରୁଥିବେ ଆପଣଙ୍କ ପ୍ରଶ୍ନ ଉତ୍ତର MCQ ଅଛି। ପହିଲା ନମ୍ବର ଆପଣଙ୍କ ଦେଖିପାରୁଥିବେ, ପହିଲା ନମ୍ବର ଆନ୍ସର୍ ମୁଁ ଧୀରେ ଧୀରେ ବତେଇଦେବି ଆପଣମାନଙ୍କର। ସବୁ ପହିଲା ନମ୍ବର ସ୍କ୍ରିନ୍ରେ ଚାଲୁଥିବ, ପହିଲା ନମ୍ବର କ୍ୱେଶ୍ଚନ୍ ଆପଣମାନେ ଦେଖିପାରୁଥିବେ, ତା ଆନ୍ସର୍ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ବତେଇଦେବି। ଆପଣମାନେ ପ୍ଲିଜ୍ ମୋତେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏମିତିଆ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ସବୁବେଳେ ସପୋର୍ଟ କରିଥିଲେ ଆପଣମାନଙ୍କୁ ନୂଆ ନୂଆ ଏମିତିଆ ଭିଡ଼ିଓ ବତେଇଦେବି। ଆପଣମାନେ ନିଜ ନୋଟ୍ କପିରେ ରାଇଟ୍ ଡାଉନ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ପ୍ରଥମ ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କ ହେବ ସି। ଆପଣମାନଙ୍କ ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବେ ଆପଣ ସ୍କ୍ରିନ୍ ସାମ୍ନାରେ ଚାଲୁଛି। ଆପଣଙ୍କୁ ଦ୍ୱିତୀୟ ନମ୍ବର ଆନ୍ସର୍ ହେଇଯିବ, ଦେଖିବେ ଆଗକୁ ମୁଁ ବତେଇଦେବି। ଆପଣଙ୍କ ଦ୍ୱିତୀୟ ନମ୍ବର ଆନ୍ସର୍ ହେଇଯିବ ବି ସି। ଆପଣମାନଙ୍କ ତୃତୀୟ ନମ୍ବର ଆନ୍ସର୍ ହେଇଯିବ ଡି ହେଇଯିବ ଆପଣମାନଙ୍କ ପୂର୍ଣ୍ଣ ରୂପରେ ଠିକ୍ ଆନ୍ସର୍। ଆପଣଙ୍କ ଚତୁର୍ଥ ନମ୍ବର ଆନ୍ସର୍ ହେଇଯିବ ଡି। ଆପଣଙ୍କ ପଞ୍ଚମ ନମ୍ବର କରେକ୍ଟ ଆନ୍ସର୍ ହେଇଯିବ। ଆପଣଙ୍କ ଧୀରେ ଧୀରେ ଆପଣମାନଙ୍କୁ ମୁଁ ବତେଇଦେବି। ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ ପଞ୍ଚମ ନମ୍ବର ହେଇଯିବ ଡି। ଆପଣଙ୍କ ସେକ୍ସନ୍ ବିକୁ ଆପଣମାନେ ଯାଇବେ। ଆପଣଙ୍କ ସବୁ ଅଛି ସର୍ଟ କ୍ୱେଶ୍ଚନ୍। ଆପଣଙ୍କ ସର୍ଟ କ୍ୱେଶ୍ଚନ୍ ମୁଁ ଧୀରେ ଧୀରେ ବତେଇଦେବି। ଆପଣ ସର୍ଟ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନଙ୍କ ସ୍କ୍ରିନ୍ରେ ଚାଲୁଥିବ। ପ୍ରଥମ ନମ୍ବର ଆନ୍ସର୍ ହେବ, ଆପଣ ସ୍କ୍ରିନ୍ ସାମ୍ନାରେ ଆସିଯାଇଥିବ, ପ୍ରଥମ ନମ୍ବର ଆନ୍ସର୍ ହେବ ଇ। ପ୍ରଥମ ନମ୍ବର ଆନ୍ସର୍ ଆପଣଙ୍କ ସ୍କ୍ରିନ୍ରେ ଲେଖା ହେଇକି ଆସିଯାଇଛି। ବି ନମ୍ବର ଆନ୍ସର୍ ହେଇଯିବ ଆପଣଙ୍କ ସାମ୍ନାରେ ଲେଖା ହେଇକି ଆସିସାରିଲାଣି ବ୍ଲାକ୍। ଆପଣଙ୍କର ସି ନମ୍ବର ଆନ୍ସର୍ ହେଇଯିବ, ଧୀରେ ଧୀରେ ଆପଣମାନଙ୍କୁ ମୁଁ ବତେଇଦେବି। ଠିକ୍ ଅଛି, ଆପଣମାନଙ୍କୁ ଧୀରେ ଧୀରେ ଆନ୍ସର୍ ଆସିଯିବ। ସି ନମ୍ବର ଆନ୍ସର୍ ହେଇଯିବ ଆପଣ ସ୍କ୍ରିନ୍ ସାମ୍ନାରେ ଆସିଯାଇଛି। ଆପଣ ନିଜ ନୋଟ୍ କପିରେ ରାଇଟ୍ ଡାଉନ୍ କରିଦେବେ। ଆଉ ସମସ୍ତଙ୍କ ସ୍କୁଲରେ ଭଲ ପ୍ରଶଂସା ପାଇବେ। ଆପଣମାନେ ଦେଖିଥିବେ ଆପଣଙ୍କ ଡି ନମ୍ବର ଆନ୍ସର୍ ଆପଣଙ୍କ ସାମ୍ନାରେ ଆସିଯାଇଛି। ଆପଣ ନିଜ ନୋଟ୍ କପିରେ ଲେଖିଦେବେ। ତାପରେ ଯିବା ଆମର ଲଙ୍ଗ୍ କ୍ୱେଶ୍ଚନ୍କୁ। ଚାଲନ୍ତୁ ଯିବା। ଆପଣଙ୍କ ଲଙ୍ଗ୍ କ୍ୱେଶ୍ଚନ୍ ଦୁଇଟା ଅଛି, ଆମେ କରିଦେବା ଧୀରେ ଧୀରେ। ପ୍ରଥମ ନମ୍ବର ଲଙ୍ଗ୍ କ୍ୱେଶ୍ଚନ୍ର ଆନ୍ସର୍ ହେବ, ଆପଣ ସ୍କ୍ରିନ୍ରେ ଚାଲୁଥିବ, ଆପଣମାନେ ଧୀରେ ଧୀରେ ନୋଟ୍ ଡାଉନ୍ କରିଦେବେ। ଆନ୍ସର୍ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଆସିଯାଇଛି। ଆପଣମାନେ ନିଜର ନୋଟ୍ କପିରେ ରାଇଟ୍ ଡାଉନ୍ କରିଦେବେ। ଠିକ୍ ଅଛି, ଲେଖିଦେବେ। ଆପଣ ସେକେଣ୍ଡ ସେକ୍ସନ୍ ସିର ଆନ୍ସର୍ ଆପଣମାନଙ୍କର 1 ନମ୍ବର ଆପଣଙ୍କୁ ଦିଆହେଇଛି କି ଆପଣଙ୍କର ଫ୍ୟାମିଲି ଟ୍ରି ବନେଇବା ପାଇଁ। ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଗୋଟେ ଫଟୋଟେ ଚାଲୁଅଛି। ଆପଣଙ୍କର ଏମିତି ଆପଣ ଗୋଟେ ଫ୍ୟାମିଲି ଟ୍ରିଟେ ଆପଣ ବନେଇ ପାରିବେ। ସେକେଣ୍ଡ ନମ୍ବର ସେକ୍ସନ୍ 2ର ସେକ୍ସନ୍ ସିର 2 ନମ୍ବର ଆନ୍ସର୍ ଆପଣମାନେ ନିଜେ ଲେଖିବା ଲାଗି ଟ୍ରାଏ କରିବେ, କାରଣ ଏହା ଆପଣଙ୍କ ଦାୟିତ୍ୱ କି ଆପଣ ନିଜେ କରିପାରିବେ କି ନାହିଁ। ଆପଣ ନିଜେ ଦେଖିବେ, ନ ଆସିଲେ ଆପଣ ମୋତେ କମେଣ୍ଟ ବକ୍ସରେ କହିଦେବେ। ଆପଣଙ୍କ ଲାଗି ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେବି। ଏମିତିଆ ଭିଡ଼ିଓ
ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ନୂଆ ନୂଆ ଭିଡ଼ିଓ ଆପଣଙ୍କ ଲାଗି ମୁଁ ଏମିତି ଅପଲୋଡ଼ କରୁଥିବି। ଧନ୍ୟବାଦ। ବାଏ ବାଏ।